ଡିଜିଟାଲ ଯୁଗରୁ କେବେ ବି ଯଦି ସମୟ ପାଆନ୍ତି, ନିଶ୍ଚୟ ଏହି ଉପନ୍ୟାସ ଗୁଡ଼ିକୁ ଥରୁଟିଏ ମାତ୍ର ପଢ଼ି ନିଅନ୍ତୁ। ନିଚ୍ଛକ ଓଡ଼ିଆ ଘରର ପ୍ରତିଛବି ଓ ଆମ ସମାଜ ଓ ସଂସ୍କୃତିର ଝଲକ ମାମୁଁ ଲଛମା 6 ମାଣ 8 ଗୁଣ୍ଠ ପ୍ରାୟଶ୍ଚିତ, ଗଳ୍ପ ସ୍ୱଳ୍ପ। ପ୍ରେମ କଥା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କଥା ଲାବଣ୍ୟବତୀ, ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି। ମାତା ସୀତାଙ୍କ କାହାଣୀ ଓ ଆଧୁନିକ ନାରୀର ତୁଳନାତ୍ମକ ଚିତ୍ର ଯୌତୁକ ପ୍ରଥା, ଯାଜ୍ଞସେନୀ ଅପରିଚିତ। ଗ୍ରାମୀଣ ଓଡ଼ିଆ ସ୍ଥିତିରେ ପ୍ରେମ ଓ ବିଶ୍ୱାସଘାତକତା ବଧୂ ନିରୁପମା, ଚପଳ ଛନ୍ଦା। କେଉଁଟି ଆପଣଙ୍କୁ ବହୁତ ଭଲ ଲାଗୁଛି, କମେଣ୍ଟରେ ଲେଖନ୍ତୁ।